ମରିବୁ। ଆଉ ମୋରି ହାତରେ ତୁ ମରିବୁ। ନିଶ୍ଚୟ ମରିବୁ। କଣ ଭାବିଶ୍ରୀ? ଭାଇ ନଥିବା ସମୟରେ ପର ପୁରୁଷକୁ ଘରକୁ ଡାକି ଏସବୁ କରିବା କେତେ ଦୂର ଠିକ? ଆଚ୍ଛା, ରୋମାଞ୍ଚ କରିବା ଯଦି ଏତେ ଇଚ୍ଛା ବାହାରୁ ଡାକିବା କଣ ଦରକାର ଥିଲା? ତୁମେ ଯଦି ରାଜି ହବ ଆମେ ଘର ଭିତରେ ବି କରିପାରିବା। ତମେ ଏସବୁ ଯାହା ଦେଖୁଛ ସେ ସବୁ ମିଛ। ଆଚ୍ଛା, ମିଛ? ଆଖିରେ ଦେଖିବା ଦୃଶ୍ୟ କେବେଠୁ ମିଛ ହେଲାଣି? ଆଚ୍ଛା ଠିକ ଅଛି, ତମେ ଯଦି କହୁଛ ଏସବୁ ମିଛ, ମୁଁ ତାହେଲେ ଘର ଲୋକଙ୍କୁ ଜଣେଇଦେଇ ଆସୁଛି। ଦେବଜୀ, ଆଚ୍ଛା ମୁଁ ଗୋଟେ କଥା ଭାବୁଥିଲି ମ। ତମେ ନା ଦିନକୁ ଦିନ ଭାରି ହ୍ୟାଣ୍ଡସମ୍ ଲାଗୁଛ। ଆଚ୍ଛା, ୟା ପଛରେ ରାଜ କଣ? ଆଚ୍ଛା, ଆଚ୍ଛା ତାପରେ ବି ଘରେ ଏତେ ଭଲ ହ୍ୟାଣ୍ଡସମ୍ ପିଲା ଥାଉ ଥାଉ ବାହାରୁ ଡାକିବା କଣ ଦରକାର? ଆଚ୍ଛା ଦେଖି କହିଲ, ମୁଁ କଣ ସୁନ୍ଦରୀ ନୁହେଁ? କିଏ କହିଲା? So beautiful, ଅତି ସୁନ୍ଦର। ସେଇ ଏକା ଭଳି ଆକର୍ଷଣ ବି ମୋର ତମ ପାଇଁ ଥିଲା। ଆଉ ମୁଁ ବି ଠିକ ତମକୁ ସବୁବେଳେ ଏମିତି ଚାହୁଁଥିଲି। ଆରେ କିଛି ଆକ୍ସନ ନବ? ନା ଏମିତି ଖାଲି କଥା କହିବ?